କାହିଁକି କୁଆଡ଼େ ଯିବି କୁଆଡ଼େ ଯିବି ମୁଁ ତମ ବିନା ମୋ ଛାତିର ଦୁର୍ଦ୍ଦତା ଧକ ହୁଏନି ତମକୁ ସେଠି କୁଆଡ଼େ ଯିବି କାହିଁକି ତ ଭାବୁଛ ତମେ ଏକୁଟିଆ ବୋଲି ମୁଁ କାହିଁକି ଏକୁଟିଆ ଭାବିବି ମୋ ସାଙ୍ଗରେ ମୋ ଦୁଃଖ ଅଛି ମୋ ଲୁହ ଅଛି ମୁଁ କାହିଁକି ଏକା ଆଇଲି ବାସ୍ ସେ ଲୁହ ହେଉଛି ମଣିଷର ପ୍ରଥମ ଶକ୍ତି ମୋ ପାଖରେ ଗୋଟେ ବଢ଼ିଆ ମନ୍ତ୍ର ଅଛି ସେ ମନ୍ତ୍ର ପଢ଼ିଲେ ଦୁଃଖ ସବୁ କୁଆଡ଼େ ପଳେଇଯିବ ମାନିବ ମୋ କଥା ମାନିବ ସତରେ ହଁ ମୋ ବୋଉ କହୁଥିଲା ଲୁହ ହସକୁ ଡରେ ଦୁଃଖ ଖୁସି କରି ଚାଲ ଆମେ ଦୁଃଖ ଲୁହକୁ ଗୋଳେଇବା ଏତେ ଜୋରେ ଗୋଳେଇବା ଯେ ସିଏ ଆମ ପାଖରୁ 100 ଯୋଜନ ଦୂରକୁ ପଳେଇବ କେମିତି ଏମିତି ହସିବା ଚାଲ ସାଙ୍ଗ ହେଇକି ହସିବା ଦେଖୁନ ମୁଁ ହସି ହସୁନେ ଜାଣିଛନ୍ତି ବାବୁରେ ଜାଣିଛ ଆମେ ଏଇନେ ଜାଣିବ ପୁଣି ଏଇନେ ପ୍ରଶଂସା କରିବ ଆଉ ତାଳି ମାରି ଆଉ ପ୍ରଶଂସା କରି ତାଳି ମାରିବ ଦେଖିବ ଦେଖିବ କେମିତି ତାଳି ମାରିବ ଦେଖିବ এই দেখো এই ଦେଖ